ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ମୁଁ ସକାଳେ ଉଠିକି ଫାଷ୍ଟ ସୁପ୍ ତିଆରି କରିଥିଲି। ସୁପ୍ ଦୁଇ ଜଣ ଯାକ ମିଶିକି ପିଇଥିଲୁ। ସୁପ୍ଟା ବହୁତ ଟେଷ୍ଟି ଥିଲା। ଆଉ ଦେଖିପାରୁଥିବେ, ମୋ ସୁପ୍ଟା ବି କେମିତି ହେଇଥିଲା। ତାପରେ ଦେଖିପାରୁଥିବେ ଆପଣମାନେ, ମୁଁ ବହୁତ ସାରା ପରିବା କାଟିଛି, ଯେଉଁଥିରେ ଅଛି କି ପିଆଜ, କ୍ୟାପ୍ସିକମ୍, ଗାଜର ଆଉ ଧନିଆ ପତ୍ର, ବିନ୍ସ ଆଉ କଞ୍ଚା ଲଙ୍କା। ଏଥିରେ ମୁଁ ଆଜି ପୋହା ତିଆରି କରିବି, ଚୂଡ଼ା ସନ୍ତୁଳା। ତ ତାପରେ ଦେଖିପାରୁଥିବେ, ମୁଁ ମଟରଟା ବି ରଖିଦେଇଛି ଛଡ଼େଇକି ତା ଦେହରେ। ତ ଏରା ସବୁ ମିଶେଇକି ଏବେ ମୁଁ ପୋହା ତିଆରି କରିବି। ଏଠି ଦେଖିପାରୁଥିବେ, ମୁଁ ଚୂଡ଼ାକୁ ବି ଭିଜେଇକି ରଖିଦେଇଛି। ଚୂଡ଼ା ଏବେ ଭିଜି ସାରିବା ପରେ ଏଠି ମୁଁ ସବୁ ପରିବା ଗୁଡ଼ାକ ଭାଜି ଦେଇଛି। ମାନେ ଏଠି ଦେଖିପାରୁଥିବେ, ମୁଁ ଚୂଡ଼ା ସନ୍ତୁଳା ରେଡ଼ି ହେଇଯାଇଛି ଏବେ। ତ ଚୂଡ଼ା ସନ୍ତୁଳା ଦେହ ପାଇଁ ବହୁତ ଭଲ। ତ ସେଥିପାଇଁ ଆଜି ସଣ୍ଡେରେ ମୁଁ ଚୂଡ଼ା ସନ୍ତୁଳା ସକାଳୁ ବ୍ରେକଫାଷ୍ଟରେ ବନେଇଥିଲି। ଚୂଡ଼ା ସନ୍ତୁଳା ଏମିତିରେ ବି ବେଶୀ ତେଲ ନଥାଏ, ସକାଳୁ ଖାଇଲେ ବହୁତ ଭଲ ଲାଗେ। ସେଥିପାଇଁ ତିଆରି କରିଥିଲି। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍ରେ ବାଢ଼ି ଦେଇଛି। ବାବୁ ଏବେ ଖାଇବେ ଚୂଡ଼ା ସନ୍ତୁଳା। ଚୂଡ଼ା ସନ୍ତୁଳା ବହୁତ ଟେଷ୍ଟି ହେଇଥିଲା। ମୁଁ ତ ବହୁତ ଖାଇଦେଇଛି ଆଜି ଚୂଡ଼ା ସନ୍ତୁଳା। ସତରେ ଚୂଡ଼ା ସନ୍ତୁଳା ବହୁତ ଟେଷ୍ଟି ହେଇଥିଲା। ଚୂଡ଼ା ସନ୍ତୁଳା ଖାଇସାରିବା ପରେ ଆମେ ତିନି ଜଣ ଯାଇଥିଲୁ ବୁଲିବା ପାଇଁ। ତ ବୁଲିଲୁ ଆଜି ବହୁତ। ବୁଲିକି ଆସିଲୁ। ଆସିକି ଦେଖିପାରୁଥିବେ, ବୁଲିକି ଆସିଲା ପରେ ବନେଇଥିଲି ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଥିଲା, ବହୁତ ଟେଷ୍ଟି ବି ହେଇଥିଲା। ତା ସହିତ ବନେଇଥିଲି କଚମ୍ବର। ଦୁଇ ଜଣ ଯାକ ମିଶିକି ଚିକେନ୍ ବିରିୟାନୀ ଆଉ କଚମ୍ବର ଖାଇଥିଲୁ। ଖାଇସାରିଲା ପରେ, ତାପରେ ଧୂପ ଦେଇ ସାରିଲା ପରେ ବାବୁ ଯାଇକି ନେଇ ଆସିଥିଲେ ସିଙ୍ଗଡ଼ା ଆଉ ଚିକେନ୍ ପକୋଡ଼ା। ଦେଖିପାରୁଥିବେ, ଚିକେନ୍ ପକୋଡ଼ା ଆଉ ସିଙ୍ଗଡ଼ା ଦୁଇଟାକ ଏ କେବଳ ମୋ ପାଇଁ ଆସିଥିଲା। ମୁଁ ଖାଇଲି ୟାକୁ। ସେ ତାଙ୍କର ସିଆଡ଼େ ଖାଇଦେଇକି ଆସିଥିଲେ। ତାପରେ ରାତିରେ ଆସିକି ଏଗୁଡ଼ାକ ସବୁ ଖାଇବା ପାଇଁ ବନେଇଥିଲି। ତ ଏଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।